ସଂଗ୍ରହାଳୟରେ ରହିବ ରଥ। ଏପରି ଏକ ଅଭିନୟ ପ୍ରୟାସ ଆରମ୍ଭ କରିଛି ଶ୍ରୀମନ୍ଦିର ପ୍ରଶାସନ। ପୂର୍ବରୁ ଶ୍ରୀମନ୍ଦିର ପରିଚାଳନା କମିଟି ଓ ଛତିଶା ନିଯୋଗ ତିନି ରଥକୁ ସଂରକ୍ଷିତ କରି ସଂଗ୍ରହାଳୟ ରଖିବାକୁ ପ୍ରସ୍ତାବ ଦେଇଥିଲେ। ସେହି ପ୍ରସ୍ତାବ ମୁତାବକ ସିଂହଦ୍ୱାରରେ ଥିବା ତିନି ରଥକୁ ଖୋଲାଯାଇ ମହାପ୍ରଭୁଙ୍କ ପ୍ରମୋଦ ଉଦ୍ୟାନ ଜଗନ୍ନାଥ ଭଲ ମଠରେ ରଖାଯିବା ପାଇଁ ଆଜିଠାରୁ ଆରମ୍ଭ ହୋଇଛି କାମ। ପ୍ରାଥମିକ ଭାବେ ସୁଭଦ୍ରାଙ୍କ ଦର୍ପ ଦଳନ ରଥକୁ ଭାଙ୍ଗିବାର କାର୍ଯ୍ୟ ଆରମ୍ଭ କରିଛନ୍ତି ବିଶ୍ୱକର୍ମା ଭୋଇ ଓ ଉଝା ମହାରଣା ସେବାୟତମାନେ। ଦେଖନ୍ତୁ ଆଜି ପ୍ରଥମ ପର୍ଯ୍ୟାୟରେ ଆମର ମାଆଙ୍କ ରଥ ଖୋଲାଯାଉଛି। ଏଥିରେ ଆମର ତିନି ରଥର ମୁଖ୍ୟ ମହାରଣା ତିନି ଜଣ ଏବଂ ଛଅ ଜଣ କମାରଥ ପନ୍ଦର ଜଣ ଭୋଇ କାର୍ଯ୍ୟ ଏକୁ ସମସ୍ତ କାଠ ଖୋଲି ତଳକୁ ଅଣାଯିବ ଏବଂ ଏହାକୁ ନେଇକରି ଆମ ଜଗନ୍ନାଥ ଭଲଭାବରେ ସୁରକ୍ଷିତ ସ୍ଥାନରେ ରଖିବୁ। ସେଥିପାଇଁ ଲୋକ ନିୟୋଜିତ ହୋଇଛନ୍ତି ଜଗିବା ପାଇଁ ଏବଂ ସେଠି ଜଗିବେ। ଯେଉଁ କାଠଗୁଡ଼ିକ ଖୋଲାଯିବ ତାକୁ ଚିହ୍ନ ଦିଆ ହେଇ ରଖାଯିବ ଏବଂ ନୂତନ ଯେତେବେଳେ ଏହାକୁ ନିର୍ମାଣ କରାଯିବ ଏ କାଠକୁ ସେଥିରେ ବ୍ୟବହାର କରାଯିବ। ସମସ୍ତଙ୍କ ଉପସ୍ଥିତିରେ ଆମର ରଥ ଖୋଲା କାର୍ଯ୍ୟ ବର୍ତ୍ତମାନ ଆଜି ଆରମ୍ଭ ହୋଇଛି। ଯେମିତି ରଥ ନିର୍ମାଣ ହୁଏ ତଳ ଭାଗରୁ ସେମିତି ଉପର ଭାଗରୁ ଆମର ରଥ ଭଙ୍ଗା ଯେତେବେଳେ ଯାଏ କି ରଥ ଖୋଲାଯାଏ ସେତେବେଳେ ଉପର ଭାଗରୁ ଆମର ଖୋଲାଯାଏ। ଯେଉଁଟା ଧର କାଠଟା ଖରାପ ହୋଇଥିବ ଯଦି ବି ଭାଙ୍ଗିଯାଏ ତାପରେ ଲୁହା କାଠ ଲାଗିକରି ସେ କାର୍ଯ୍ୟ ନିର୍ମାଣ କରାଯିବ। ଇତିହାସରେ ପ୍ରଥମ ଥର ପାଇଁ ତିନି ରଥକୁ ଭଙ୍ଗାର ଯାଇ ଏହାକୁ ସଂରକ୍ଷଣ କରିବାର ନିଷ୍ପତ୍ତି ହୋଇଛି। ରଥର କାଠଗୁଡ଼ିକୁ କୌଶଳ କ୍ରମେ କଢ଼ାଯାଏ ସେଗୁଡ଼ିକୁ ରାସାୟନିକ ପଦାର୍ଥ ଦିଆଯାଇ ସଂରକ୍ଷିତ କରାଯିବ। ଯେଉଁ ରଥ କାଠଗୁଡ଼ିକ ଭଙ୍ଗାଯିବ ସେଗୁଡ଼ିକ ମଧ୍ୟ ପୁନଃନିର୍ମାଣ କରିବେ ବିଶ୍ୱକର୍ମା ମହାରଣା। ଏପରିକି ପ୍ରତ୍ୟେକ ବର୍ଷ ନିର୍ମାଣ ହେଉନଥିବା ସାରଥି ଘୋଡ଼ା ପାର୍ଶ୍ୱ ଦେବାଦେବୀଙ୍କୁ ଶାଳ ପିଆଶାଳ ପ୍ରଭୃତି ଭଲ କାଠ ବ୍ୟବହାର କରି ପୁନଃନିର୍ମାଣ କରାଯିବ। ପ୍ରାୟ 15ରୁ ଉର୍ଦ୍ଧ ଭୋଇ ସେବାୟତମାନେ ଏହି ଭାଙ୍ଗିବା କାର୍ଯ୍ୟ ଆରମ୍ଭ କରିଛନ୍ତି। ଆମେ ଅଧିକରୁ ଅଧିକ ଚେଷ୍ଟା କରିବୁ ଯେମିତି କଣ୍ଟା ଯେମିତି ଅଧିକା ବାହାରି ତାକୁ ଅଧିକା କାଠ ଯେମିତି ଆମର ରହିପାରିବ ଏବଂ ଯାହା ଅଭାବ ରହିଲା କାଠ ତାକୁ ଆମେ ସ୍ଥାୟୀ କାଠ ଯେମିତି କାଠକୁ ଆମେ ୟୁଜ୍ କରିବୁ ଶାଗୁଆନ ଏବଂ ଶାଳରେ କାମ କରିକି ତାକୁ ୟୁଜ୍ କରିକିରି କାରଣ ଅଛି ଅଧିକା ସମୟ ରହିପାରିବ। ତାପରେ ଏକ ରାସାୟନିକ ପ୍ରଲେପ ଦେବା ପାଇଁ ଏକ ମଧ୍ୟ ଟେଣ୍ଡର ମଧ୍ୟ ରଖାଯିବ ଏବଂ ତାକୁ ଗୋଟେ ପ୍ରାଇଭେଟ କମ୍ପାନୀକୁ ଦିଆଯିବ। ପ୍ରତି ମାସରେ ମାସରେ ସେମାନେ ତାକୁ ସାନିଟାଇଜ୍ କରିବେ ତାକୁ ଯେମିତି ଏହାକୁ ଦୀର୍ଘସ୍ଥାୟୀ ହୋଇପାରିବ ସେ ବାବଦରେ ତାକୁ ଇକୁ କରିବେ। ଦ୍ୱିତୀୟରେ ଆମର ଏ ବାବଦରେ ଆମର ମଧ୍ୟ ଜଗନ୍ନାଥ ବଲ୍ଲଭ ଯେଉଁଟାକି ପ୍ରମୋଦ ଉଦ୍ୟାନ ମହାପ୍ରଭୁଙ୍କର ସେଠାରେ ଏଠାରେ ରଖିବାର ବନ୍ଦୋବସ୍ତ ହୋଇଛି କିନ୍ତୁ ଟିକିଏ ମତ ଆସୁଛି ରଖା ରହିବ କି ତା ଉପରେ ପଡ଼ିବ ଏଇଟା ବର୍ତ୍ତମାନ ପର୍ଯ୍ୟନ୍ତ ଫାଇନାଲ ହେଇନି। ଏଇଟା ଚିଫ୍ ମିନିଷ୍ଟର ଲେବୁଲ୍ରେ ଅଛି ଏଇଟା ଫାଇନାଲ ହେବ। ଆମର ଏ ବର୍ଷ କ'ଣ ଅର୍ଡ଼ର ଅଛି ଯେଉଁ ମହାବନ ରଥ ଭଙ୍ଗା ହୁଏ ଏ ବର୍ଷ ପ୍ରଶାସନ ଅର୍ଡ଼ର କ'ଣ ରଥ ଫିଟିଆ ଯିବ କ'ଣ ଭୋଇ ସବୁଙ୍କ ରଥ ଭାଙ୍ଗୁଛି ଏ ବର୍ଷ କମାର ସବୁଙ୍କୁ ଅର୍ଡ଼ର ଦିଆଯାଇଛି କଣ୍ଟା ସବୁ ଖୋଲାଯିବ ଆସ୍ତେ ଆସ୍ତେ ରହିବ ବଲ୍ଲଭରେ କ'ଣ ରଥ ଫିଟିଂ ହେବ ସେପଟେ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରଭୁ ଏତିକି ଆସରେ ଆମେ ଏଇ ବର୍ଷ କଣ୍ଟା କାଢ଼ିବାକୁ ଲାଗିଛୁ। ଆମର କଣ୍ଟା କାଢ଼ିବା ସେବା ନଥାଏ ଆମେ ସେବା କରି ଘରେ ପହଞ୍ଚୁ ଏ ସେବା ଭୋଇ ସେବାଙ୍କର ଆମେ ଏ ବର୍ଷ ଜଗନ୍ନାଥ ମହାପ୍ରଭୁ ଉପଯୁକ୍ତ ସେବା ଗୋଟେ ପାଇଛୁ କଣ୍ଟା କାଢ଼ିବା ସେବା ଯେ ଲକଡାଉନ୍ ସମୟରେ ଆମକୁ ଏଇଟା ମିଳିଛି କି ଆସ୍ତେ ଆସ୍ତେ ତାପରେ ବଲ୍ଲଭ ଶୁଣା ଯାଉଥିବ ଯେଉଁଟା ଯାହା ଘଣ୍ଟା ତାପରେ ନୂଆ ତିଆରି ଫେରେ ଯେମିତିକା ଫିଟିଂ ହେବ ତା ରଥ ଫିଟିଂ କରାଯିବ। ପ୍ରାୟ ଏକ ମାସ ମଧ୍ୟରେ ତିନି ରଥକୁ ସମ୍ପୂର୍ଣ୍ଣ ଭଙ୍ଗାଯାଇ ପୁନଃନିର୍ମାଣ କରାଯିବ। ଜଗନ୍ନାଥ ବଲ୍ଲଭ ମଠରେ ତିନି ରଥ ସୁନ୍ଦର ପରିବେଶ ମଧ୍ୟରେ ସଂରକ୍ଷଣ କରାଯାଇ ଭକ୍ତଙ୍କ ଦର୍ଶନ ପାଇ ରହିବ। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସନାତନଙ୍କ ସହ ଆଲୋକ ଆଶୁତୋଷଙ୍କ ରିପୋର୍ଟ ଦ ଅର୍ଗସ୍ 13।